ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 2 ଦିନ ଉପକୂଳବାସୀଙ୍କୁ ତାତିରୁ ମିଳିବ ଆଶ୍ୱସ୍ତି, ଜାରି ରହିବ କୋହଲା ପାଗ। ସେହିପରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ତାତି ଅନୁଭୂତ ନେଇ ପାଣିପାଗ କେନ୍ଦ୍ରର ସୂଚନା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜି ସକାଳୁ ପାଗରେ ହଠାତ୍ ପରିବର୍ତ୍ତନ। ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ସ୍ଥାନରେ ଝିପଝିପ୍ ବର୍ଷା ହୋଇଛି। ଭୁବନେଶ୍ୱର ସମେତ ଗଞ୍ଜାମ ଓ ପୁରୀରେ ଝିପଝିପ୍ ବର୍ଷା ହୋଇଛି। ଫଳରେ କିଛି ଦିନ ହେବ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଏପରି ପାଗ ଲାଗି ରହିବ। ସେହିପରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ତାତି ଅନୁଭୂତ ହେବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତକାଲି ସମ୍ବଲପୁରରେ 46.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା, ଯାହାକି 25 ବର୍ଷର ରେକର୍ଡ ଭାଙ୍ଗିଥିଲା। ସେହିପରି 10ଟି ସହରର ତାପମାତ୍ରା 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ସେହିପରି ଆଜି ସାତ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କତା ଜାରି କରାଯାଇଛି। ସାତ ଜିଲ୍ଲାବାସୀଙ୍କୁ 3 ଘଣ୍ଟା ପାଇଁ ସତର୍କ ରହିବାକୁ କୁହାଯାଇଛି। ତେବେ ସେହି ସାତ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ ଓ ଗଜପତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲାଟେଷ୍ଟ ପାଣିପାଗ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ପାଣିପାଗର ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ।